କୁହନ୍ତିନି ପ୍ରକୃତି ନୈବ ମୁଚ୍ୟତେ, ଠିକ୍ ସେମିତି ବ୍ୟବହାର ହେଉଛି ପାକିସ୍ତାନର। ପ୍ରଥମେ ଖୁମୁଚେଇ ଦେବ, ଲାଗିବ, ଦ୍ୱନ୍ଦ୍ୱ କଳି ଆରମ୍ଭ କରିଦେବ, ତାପରେ ଧୀରିକି ଗୋଡ଼ ହାତ ଯୋଡ଼ିକି ଘର ଭିତରେ ଗଳିକି ଡରି ଯାଇକି ଧୀରିକି ବସିଯିବ। ଆଉ ଏଣେ ତେଣେ ନ୍ୟୁଜ୍ ରୁମ୍ରେ, ସୋସିଆଲ ମିଡ଼ିଆରେ କେବଳ ମିଛ କଥା ଗୁଡ଼ାକୁ ପ୍ରଚାର କରିବା। ହଁ, ପ୍ରକୃତରେ ଏଇ ସବୁ ପ୍ରକୃତି ଗୁଡ଼ିକ ପାକିସ୍ତାନର। ଯୋଉଠି ଭାରତୀୟ ସେନା ଆତଙ୍କୀ ଆଡ୍ଡା ଉପରେ ମିସାଇଲ ପକଉଛି, ସେଇଠି ପାକିସ୍ତାନ କେବଳ କଥାର ବାଣ ମାରି ଚାଲିଛି, କିନ୍ତୁ କାମରେ କିଛି ନାହିଁ। ଏଇ କିଛି ଦିନ ତଳେ ଯେତେବେଳେ ପେହେଲଗାମରେ ଟେରର ଆଟାକ୍ ହେଲା ଆଉ ଇଣ୍ଡିଆ ଜାଣିପାରିଲା କି ୟା ପଛରେ ପାକିସ୍ତାନର କାରସାଦି ରହିଛି, ପାକିସ୍ତାନର ହାତ ରହିଛି, ସେତେବେଳେ ପାକିସ୍ତାନ କ'ଣ କଲା ନା ଟୁଙ୍ଗ କରି ଗୋଟେ ଭିଡ଼ିଓକୁ ଭାଇରାଲ କରିଦେଲା, ଯୋଉଥିରେ ଗୋଟେ ଲୋକଟେ ଆସି କହୁଛି କି ମୁଁ ଭାରତୀୟ ସେନାରେ ଗୋଟେ ବଡ଼ ଅଧିକାରୀ, ଆଉ ଏମିତି ଏମିତି ହେଇଛି, ସେମିତି ସେମିତି ହେଇଛି, ବଗେରା ବଗେରା ସବୁ, କ'ଣ ମନ ଇଚ୍ଛା ମନ କଥା ସବୁ ତାର ଗାଇଗଲା। କିନ୍ତୁ ଇନଭେଷ୍ଟିଗେସନ ପରେ ଜଣା ପଡ଼ିଲା କି ସେଇ ଲୋକଟି ପ୍ରକୃତରେ ପାକିସ୍ତାନର ଗୋଟେ ଆକ୍ଟର। ଆରେ ଭାଇ, ଚୋରି କରୁଛ ଫିର ବି ଧରା ପଡ଼ିଯାଉଛ। ଆରେ ଚୋରି ଯଦି କରୁଛ କର, କିନ୍ତୁ ଧରା ନ ପଡ଼। ଆରେ କାହିଁକି ନିଜକୁ ସମସ୍ତଙ୍କ ସାମ୍ନାରେ ଏମିତି ବେଜିତ କରୁଛ କହନା? କାହିଁକି ଏସବୁ କ'ଣ? ପାକିସ୍ତାନ ତ ରହିଛି, ପାକିସ୍ତାନରେ ଗୁଣଟା ପୂର୍ବରୁ ହିଁ ରହିଛି, ଆଉ କ'ଣ? ଆଚ୍ଛା, ସେ ଘଟଣା ପରେ ପୁଣି ଅପରେସନ ସିନ୍ଦୁର ହେଇଯିବା ପରେ ପାକିସ୍ତାନ ନ୍ୟୁଜ୍ ରୁମ୍ରେ ଆଉ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ହାଇ ଡ୍ରାମା ଚାଲିଛି। ଯେମିତି ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟରେ କୁହାଗଲା କି ପାକିସ୍ତାନୀ ଆର୍ମି କ'ଣ କରିଛି ନା ଇଣ୍ଡିଆନ ଆର୍ମିର ଗୋଟେ ଫାଇଟର ଜେଟ୍କୁ ଉଡ଼େଇ ଦେଇଛି, ଫାୟାର କରିଦେଇଛି, ଏବଂ ତା ସହିତ ଗୋଟେ ଜେଟ୍ କ୍ରାସ୍ ହେଇଯାଇଛି, ଯେଉଁ ସେଇ ଫଟୋକୁ ଆଟାଚ୍ କରିକି ପୋଷ୍ଟ କରିଦେଇଛନ୍ତି। କିନ୍ତୁ ଯେତେବେଳେ ସେ ଫଟୋର ଫ୍ୟାକ୍ଟ ଚେକ୍ କରାଗଲା, ସେତେବେଳେ ଜଣା ପଡ଼ିଲା କି ଏଇ କ୍ରାସ୍ଟି 2021 ମସିହାରେ ହେଇଥିଲା। କୋଉଠି? ପଞ୍ଜାବରେ। ନା ସେଟା କୌଣସି ଯୁଦ୍ଧରେ ଏମିତି ହେଇଥିଲା, ନା କୌଣସି ପାକିସ୍ତାନୀ ମିଲିଟାରୀ ତାକୁ ଉଡ଼େଇଥିଲେ। ସେଟା ଅଟୋମେଟିକ୍ କୌଣସି ଆକ୍ସିଡେଣ୍ଟାଲ କ୍ରାସ୍ ଯୋଗୁଁ ହେଇଥିଲା, ଯାହାକୁ କି ବର୍ତ୍ତମାନ ସେ ଫଟୋକୁ ୟୁଜ୍ କରିକି ପାକିସ୍ତାନ ତା ମନ ଇଚ୍ଛା କାର୍ଯ୍ୟକଳାପ ଚଲେଇଛି। ଠିକ୍ ସେମିତି ଆଉ ଗୋଟେ ପୋଷ୍ଟ, ଯାହାକି ଚାଇନାର CGTN ଚ୍ୟାନେଲରୁ ପୋଷ୍ଟ ହେଇଥିଲା, ସେଥିରେ କୁହାଯାଇଥିଲା କି ଯେତେବେଳେ ଇଣ୍ଡିଆ ଏୟାର ଷ୍ଟ୍ରାଇକ୍ କରୁଥିଲା, ସେତେବେଳେ ପାକିସ୍ତାନ ଇଣ୍ଡିଆନ ଆର୍ମିର 3 ଫାଇଟର ଜେଟ୍କୁ ଜାଳି ଦେଇଛି। କିନ୍ତୁ ପ୍ରକୃତରେ ସେଇ ଫଟୋଟି ପାଖାପାଖି 3 ସପ୍ତାହ ପୂର୍ବର ଥିଲା, ଯାହାକି ଗୋଟେ ଆକ୍ସିଡେଣ୍ଟ ଥିଲା, ନା କି କୌଣସି ପାକିସ୍ତାନ ମିଲିଟାରୀ ଦ୍ୱାରା କିଛି ବି ଆକ୍ସନ ନିଆଯାଇଥିଲା। ଆଉ ଥର୍ଡ ଏକ୍ଜାମ୍ପଲ ହେଉଛି କି ନୟା ପାକିସ୍ତାନ ନାମକ ଗୋଟିଏ ଆକାଉଣ୍ଟରୁ ଗୋଟେ ପୋଷ୍ଟ କରାଯାଇଥିଲା କି breaking news, Pakistan air force shuts down 2 Indian aircraft, ଆଉ ଗୋଟେ ପ୍ଲେନ୍ ଜଳୁଥିବାର ଭିଡ଼ିଓକୁ ପୋଷ୍ଟ କରାଯାଇଥିଲା। କିନ୍ତୁ ପ୍ରକୃତରେ ସେଇଟା 2 ସେପ୍ଟେମ୍ବର 2024ରେ ଥିଲା। ଖାଲି ଏତିକି ନୁହଁ, ପାକିସ୍ତାନ ମନ ଇଚ୍ଛା ଲେଖିଲା କି ଭାରତର 15ଟି ଜାଗାରେ ପାକିସ୍ତାନ ଆର୍ମି ତରଫରୁ ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ ଶ୍ରୀନଗରର ଗୋଟେ ଆର୍ମି ବେସ୍କୁ ଆଉ ଇଣ୍ଡିଆନ ଆର୍ମିର ଗୋଟେ ଅଫିସକୁ ଡେଷ୍ଟ୍ରୟ କରିଦିଆଯାଇଛି, ମାନେ ଉଡ଼େଇ ଦିଆଯାଇଛି। କିନ୍ତୁ ଏସବୁ ବି ଟୋଟାଲ ଫେକ୍। ଆଚ୍ଛା, ଏଇଠି ଗୋଟେ କଥା ଭାବିବାର ଅଛି କି ପାକିସ୍ତାନ ଏଭଳି ପାଗଳ ଭଳିଆ ହେଉଛି କାହିଁକି? ଏଭଳିଆ ହେଇକି ତାକୁ ମିଳୁଛି କ'ଣ? କାହିଁକି ନା ପ୍ରଭାବହୀନ ପାକିସ୍ତାନ ତାର ନିଜ ଦେଶବାସୀମାନଙ୍କ ସାମ୍ନାରେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଆଉ ନିଜର ବାହ ବାହ ସାଉଣ୍ଟିବାକୁ। କିନ୍ତୁ ଯେତେ ଯିଏ ବି ପିଟି କଚାଡ଼ି ହେଲେ ଲାଭ କ'ଣ? ଆରେ ଯିଏ ହିରୋ ସେ ହିରୋ, ଯିଏ ନାୟକ ସିଏ ହିଁ ନାୟକ, ଆଉ ଯିଏ ଭିଲିଆନ, ଯିଏ ଆତଙ୍କବାଦୀ, ଯିଏ ଡ୍ରାମାବାଜ, ସେ କେବଳ ଡ୍ରାମା କରିବାରେ ଏକ ନମ୍ବର ହେଇପାରିବ, ଆଉ ସେ କେବଳ ମିଛ କହିବାରେ ଏକ ନମ୍ବର ହେଇପାରିବ।